ଜିଲ୍ଲାରେ କିଏ ଯୋଉ ବଡ଼ ବଡ଼ ବିଜ୍ଞାପନ ଧର କହିଥିଲେ ମୋତେ ବହୁତ ଗାଳିମନ୍ଦ କଲେ, ଶାସକ ଦଳ ଲୋକମାନେ ମୋତେ ମୂର୍ଖ ଫୁର୍ଖ କହିଲା, କହିଲେ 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 ମୁଁ କଣ କରିବି? ମୁଁ ଗୋଟେ କଥା ପଚାରିଲି ଯେ ଯୋଉ ବିଜ୍ଞାପନରେ ହେଇ ଚିକିତ୍ସା ହେବ କି? ଏ ଯୋଉ ମୁଁ ଏବଂ ମୁଁ ବହୁତ ଲୋକ ପଚାରୁଛି, ଯୋଉ କାର୍ଡଟା ମିଳିଛି, କାର୍ଡଟା ମିଳିଛି, ସେଟା ହଉଛି କଣ? ମାନେ କାହାକୁ ଜ୍ୱର, ଥଣ୍ଡା, କାଶ, ଝାଡା, ପେଟ ବ୍ୟଥା ହେଲେ ସେ କାର୍ଡରୁ ସାହାଯ୍ୟ ମିଳିବ କି? ଗୋଟେ ସରକାରୀ ଡାକ୍ତରଖାନାକୁ ଯିବ, ତ ଡାକ୍ତରଖାନା ଦେଖିବ କାହା ପାଖରେ? ସେଇ କାର୍ଡଟା ଯୋଉଟା ଅପରେସନ ହବ, ବଡ଼ ଚିକିତ୍ସା ହବ, ପଇସା ମିଳୁଛି, ତା ଭିତରେ ବି ଗୋଲକ ଧନ୍ଦା ଅଛି, ବେଶୀ ପ୍ରାଇଭେଟ ହସ୍ପିଟାଲ, ସେଥିରେ ମଝିରେ ମଝିରେ ଖବରକାଗଜ ବାହାରୁଛି ଯେ ସ୍ୱାସ୍ଥ୍ୟ ବିଭାଗ ଆଉ ସେ ପ୍ରାଇଭେଟ ହସ୍ପିଟାଲରେ ବୁଝାମଣା ଅଛି। ମୁଁ ଆଜି ସେଆଡ଼କୁ ଯାଉନି, ମୁଁ ଆଜି ଯୋଉ ମୌଳିକ ପ୍ରାଇମେରୀ ଚିକିତ୍ସା, ତା ନାଁ କ'ଣ ହେଇଛି? ପ୍ରାଇମେରୀ ହେଲ୍ଥ ସେଣ୍ଟର। ଆମ ଜିଲ୍ଲାରୁ, ମୁଁ ଦେଓଗଡ଼ ଜିଲ୍ଲାରୁ ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ଦାୟିତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକି କହୁଛି, ଯଦି ଜିଲ୍ଲାରେ ନାଗରିକ କମିଟି ବି ସ୍ୱୀକୃତି ଦେଉଛି, ସୁଧୀର ମୋ ନମ୍ବରଟା ଠିକ ଅଛି ନା? 211 ସାଂକ୍ସନ ପୋଷ୍ଟ, 211 ସାଂକ୍ସନ ପୋଷ୍ଟରୁ 74 ଜଣ ଡାକ୍ତର କେବଳ ଅଛନ୍ତି, ତ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଅବସ୍ଥା କ'ଣ ଏଥିରୁ ବୁଝା ପଡ଼ୁଛି। କିନ୍ତୁ ତାପରେ ଗୋଟେ ଆହୁରି ଚିନ୍ତାଜନକ ବିଷୟ, ଯେଉଁଟାକି ମୁଁ ନିଜେ ଥରେ ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇଛି, ମୁଁ 5 ବର୍ଷ ତଳୁ କହିଛି, ମୁଁ ପଲିଟିକାଲ କଥା କହୁନି, କିନ୍ତୁ ମୁଁ ଆପଣଙ୍କୁ ଆପଣଙ୍କ ସରକାର ଗୋଟେ ତଥ୍ୟକୁ ଉଦ୍ଧୃତ କରିକି ମୁଁ କହୁଛି, ମୁଁ ଦେଓଗଡ଼ ଜିଲ୍ଲାରେ କେବଳ ରକ୍ତହୀନତା ମହିଳାମାନଙ୍କର ଅବସ୍ଥା କହୁଛି, ଥରେ ଥରେ ମଥାରେ ହାତ ଦେଇଦେବା ପାଇଁ ପଡ଼ୁଛି। କ'ଣ ହବ, କ'ଣ ହବ? ଦେଓଗଡ଼ ଜିଲ୍ଲାର ଭୂମିକା ଅଛି ଓଡ଼ିଶାକୁ 1936 ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ତିଆରି କରିବାରେ, ରାଜା ସୁଢ଼ଳ ଦେଓଙ୍କର ଭୂମିକା ଅଛି ତା ଭିତରେ, ଦେଓଗଡ଼ର ଅନେକ ସାହିତ୍ୟକାର ମାନଙ୍କର ଭୂମିକା ଅଛି ସେଥିରେ, ଭାଷା ଭିତ୍ତିକ ରାଜ୍ୟ ତିଆରି କରିବାର। ଆଉ 12 ବର୍ଷ ପରେ ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରିବ ଆମ ଓଡ଼ିଶାକୁ, ସେ 100 ବର୍ଷ ବେଳକୁ ଓଡ଼ିଶାରେ ଦେଓଗଡ଼ ଜିଲ୍ଲାର ମା ମାନଙ୍କର ଅବସ୍ଥା କ'ଣ ମୁଁ କହୁଛି। 6 ମାସରୁ 60 ମାସର ଶିଶୁ ମହିଳା ପୁରୁଷ ମିଶେଇକି 6 ରୁ 60 ମାସର ଶିଶୁ 61.5% ରକ୍ତ ଶୂନ୍ୟତା। ପିଲାର ଦେହରେ ରକ୍ତ ତ ରହିବନି, ତାର ବୁଦ୍ଧି କେମିତି ବିକାଶ ହବ? ଇଏ ସ୍ୱାସ୍ଥ୍ୟ ଅବସ୍ଥା ଦେଓଗଡ଼ ଜିଲ୍ଲାରେ। 15 ରୁ 19 ବର୍ଷ ଝିଅ ପିଲାର, ଏଇଟା ତାର ବଢ଼ିବା ସଟାଇ ବଡ଼ ହୁଏ ଝିଅ, ଏଇ ସମୟରେ 15 ରୁ 19 ଝିଅଟା ଆମର ବଡ଼ ହୁଏ, ଏଇ ସମୟରେ ସେ ପୁଷ୍ଟିକର ଖାଦ୍ୟପାଦ ଖାଇକି ସ୍ୱସ୍ଥ ରହିବା ଦରକାର। ଓଡ଼ିଶାରେ, ଓଡ଼ିଶା ଛାଡ଼ି ଦିଅ, ଓଡ଼ିଶା ତଥ୍ୟ ଅଲଗା, ଦେଓଗଡ଼ ଜିଲ୍ଲାରେ 72.2 ରକ୍ତ ଶୂନ୍ୟତା, ଏ ଚିନ୍ତାଜନକ ବିଷୟ। 15 ରୁ 49 ବର୍ଷ ମହିଳା, ଯେଉଁଟା ଘର ସମ୍ଭାଳେ ଯେଉଁ ମାଆଟା, ପାଠ ପଢ଼ିବ ଯେଉଁ ଝିଅଟା, ଯେଉଁ ଝିଅଟା ଡକ୍ଟର ଇଞ୍ଜିନିୟର ହବ ବୋଲି ଆମର ବାପା ମା ସମସ୍ତଙ୍କର ସ୍ୱପ୍ନ ଅଛି, ତା ଦେହ ଅବସ୍ଥା କ'ଣ? 73.5% ଝିଅଟା, ମାଆଟା, କାମିକା ସ୍ତ୍ରୀ ଲୋକଟାର ରକ୍ତ ଶୂନ୍ୟତା ଅଛି। ଇଏ ଦେଓଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥାର 1-2 କଥା ମୁଁ କହିଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।